ସ୍କୁଟର ପାଲଟିଛି ଚାରା ପରିବହନର ମାଧ୍ୟମ। ଏଥିରେ ଲଦାଯାଇଛି ନାନା ପ୍ରକାର ମଞ୍ଜି, ଚାରା ରୋପଣ ପାଇଁ ସହାୟକ ସାମଗ୍ରୀ ସାଙ୍ଗକୁ ଲାଲ ଶାଲୁକନା ଆଉ ଶଙ୍ଖା। ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଚାରାଗୁଡ଼ିକୁ ନେଇ ରୋପଣ ଦିଗରେ ଏଭଳି ଭାବେ ନିଜକୁ ନିୟୋଜିତ ରଖିଛନ୍ତି ପିପିଲି ବ୍ଲକ ପୋପରଙ୍ଗା ଉଚ୍ଚ ବିଦ୍ୟାଳୟର ପିଅନ ବିଶ୍ୱନାଥ ପ୍ରଧାନ। ବିଶ୍ୱନାଥ ବିଗତ କିଛି ବର୍ଷ ଧରି ଜିଲ୍ଲା ଓ ଜିଲ୍ଲା ବାହାରର ରାସ୍ତା ପାର୍ଶ୍ୱରେ ବନୀକରଣ କରି ଚର୍ଚ୍ଚାକୁ ଆସିଛନ୍ତି। ବୃତ୍ତିରେ ସେ ଜଣେ ସ୍କୁଲ ପିଅନ ହେଲେ ହେଁ ପରିବେଶର ପ୍ରହରୀ ଭାବେ ନିର୍ବାହ କରୁଛନ୍ତି ସ୍ୱେଚ୍ଛାକୃତ ଦାୟିତ୍ୱ। ନିଜ ଘରେ ନାନା ପ୍ରକାରର ଚାରା ଉତାରି ସେ ପଡ଼ିଆ ଜମିରେ ନେଇ ଲଗାଇଛନ୍ତି। ରୋପଣ ବେଳେ କେହି ସହାୟକ ନ ମିଳିଲେ ସେ ନିଜେ ଗାତ ଖୋଳିବା ସହିତ ଲଗାଇଥାନ୍ତି ଚାରା। ବିଗତ କିଛି ବର୍ଷ ମଧ୍ୟରେ ସେ କେବଳ 2 କ୍ୱିଣ୍ଟାଲ ଖଜୁରୀ ମଞ୍ଜି ବୁଣିଥିବା ବେଳେ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ପଡ଼ିଆ ଜମିରେ ଫିଙ୍ଗିଛନ୍ତି ବିହନ। ସ୍କୁଲ ସମୟ ବାହାରେ ବୃକ୍ଷ ପ୍ରତି ତାଙ୍କର ଏଭଳି ମମତାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶ୍ୱନାଥ ପ୍ରଧାନ ହୁଅନ୍ତି ଯିଏ ଗୋଟେ ଆମର ହାଇସ୍କୁଲର ଚତୁର୍ଥ ଶ୍ରେଣୀର କର୍ମଚାରୀ। ବ୍ୟକ୍ତିଗତ ହିସାବରେ ମୁଁ ତାଙ୍କୁ ମୋର ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ଭଲ ଭାବରେ ତାଙ୍କୁ ଜାଣେ, କିନ୍ତୁ ତାଙ୍କର ସ୍କୁଲର ସମୟ ବାଦେ ଯେଉଁ ଅବଶିଷ୍ଟ ସମୟ ସେ ତାଙ୍କର ଏଇ ଗଛପତ୍ର ଲଗାଇବା, ତା'ର ଟୋଟାଲି ରକ୍ଷଣାବେକ୍ଷଣ କରିବା ତାଙ୍କର ହେଉଛି ସେଇଟା ଗୋଟେ ନିଶାଦ। ଆଉ ଏମିତିକି ତାଙ୍କର ପୁରୀ ଜିଲ୍ଲା ଏମିତି ଖୋର୍ଦ୍ଧା ଜିଲ୍ଲା ହଉ, କିନ୍ତୁ ବିଭିନ୍ନ ଜାଗାରେ ତାଙ୍କର ପ୍ରଚୁର ପରିମାଣରେ ଗଛ ଲଗାଇକି ସିଏ ଦକ୍ଷତା ଅର୍ଜନ କରିଛନ୍ତି। ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥାଇ ସ୍ୱଳ୍ପ ବେତନରେ ତାଙ୍କ ନିଜସ୍ୱ ରୋଜଗାରରେ ମାନେ ଆମର ଥାନାଠାରୁ ଆରମ୍ଭ କରି ପିପିଲିର ସବୁ ସରକାରୀ ସ୍ଥାନ ଗଛ ଲଗାଉଛନ୍ତି, ଯାହାକି ମାନେ ଯେଉଁଠିକି ପିକନିକ୍ ମଧ୍ୟ ସେ ଯାଉଛନ୍ତି ସେ ଜାଗାରେ ମଧ୍ୟ ବ୍ୟାଗ୍ରେ ଗଛ ନେଇ ଲଗାଉଛନ୍ତି, ତାହା ଆମେ ଜାଣିଛୁ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ଅଭାବ ରହିଯିବ। ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ସେ ଆମର ଏଇ ପରିବେଶ ଭିତ୍ତି ଭିତରେ ଏବଂ ତାଙ୍କର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, କେଉଁଠି ନେଇକି ମଞ୍ଜି ବୁଣିକିରି ସେଠି ଗଛ ଉଠାଇବା ଏବଂ ତାକୁ ନେଇକି ରାସ୍ତା କଡ଼ରେ ଗଛ ଗୋଟି ଗୋଟିକିରି ଲଗାଇବା, ଏଇ ଯେଉଁ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛନ୍ତି, ଆମେ ଆଉ ଅଧିକ ଉତ୍ସାହିତ କରିବା ପାଇଁ ବ୍ଲକ ମାଧ୍ୟମରେ ବି ଆମେ ବହୁତ ଚେଷ୍ଟା କରିବୁ। କିନ୍ତୁ ଆଉ ରାଜ୍ୟ ସରକାରଙ୍କୁ ମୋର ବି ନିବେଦନ ରହିବ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ବୃକ୍ଷଙ୍କ ବନ୍ଧୁ ପାଲଟିଛନ୍ତି ବିଶ୍ୱନାଥ, ବୁଲି ବୁଲି ଲୋକଙ୍କୁ ବାଣ୍ଟୁଛନ୍ତି ଚାରା। ଯେଉଁଠି ସେ ଲଗାଇଥିବା ଗଛଗୁଡ଼ିକ ଟିକେ ବଡ଼ ହୋଇଯାଇଛି ସେଠି ତାର ସୁରକ୍ଷା ପାଇଁ ନେଇଛନ୍ତି ନିଆରା ପଦକ୍ଷେପ। ଗଛର ଡାଳରେ ଲାଲ ଶାଲୁକନା ସହିତ ବାନ୍ଧି ଦେଉଛନ୍ତି ଶଙ୍ଖା। ଗଛରେ ଠାକୁରଙ୍କ ଏଭଳି ସାମଗ୍ରୀ ବାନ୍ଧିଦେଲେ କଟାଳୀଙ୍କ କବଳରୁ ଗଛ ସୁରକ୍ଷିତ ହେବ ବୋଲି ତାଙ୍କର ବିଶ୍ୱାସ। ବିଶ୍ୱନାଥ କେଉଁଠି ମଞ୍ଜି ପଡ଼ିଥିବା ଦେଖିଲେ ସଂଗ୍ରହ କରନ୍ତି, ନିମ୍ବ, ବଉଳ, ବେଲ, ଖଜୁରୀ ମଞ୍ଜିକୁ ଏକାଠି କରି ପାଖରେ ରଖନ୍ତି। ଯିବା ଆସିବା ରାସ୍ତାରେ ଯେଉଁଠି ଖାଲି ଜାଗା ଦେଖନ୍ତି ସେଠି 2-4 ମଞ୍ଜି ନେଇ ପୋତି ଦିଅନ୍ତି। ବିଶ୍ୱନାଥ କହନ୍ତି, ମୁଁ ଜିଲ୍ଲା ଓ ଜିଲ୍ଲା ବାହାରେ ଅନେକ ଜାଗାରେ ମଞ୍ଜି ବୁଣି ପାଉଛି ଖୁସି। ମୁଁ ସିନା ସରକାରୀ ଚାକିରି କରିଛି, କିନ୍ତୁ ମୋ କାମ ହେଲା ଗଛ ଲଗାଇବା, ଆଉ ପ୍ରତି ବର୍ଷ ମଞ୍ଜି କିଛି କଲେକ୍ସନ କରିକି ରୋଡ଼ ସାଇଡ଼, କେନାଲ ବନ୍ଧ, ନଈବନ୍ଧ ଏରାକୁ ବୁଣିବା, ଆଉ ରୋଡ଼ରେ କଣା କରିକି ରୋଡ଼ ସାଇଡ଼ରେ ମଞ୍ଜି ଗଳେଇବା। ଆଉ ଏ କାମ ପାଇଁ ମୋତେ ମୋ ସାଙ୍ଗରେ 4-5 ଶିକ୍ଷକ ଅଛନ୍ତି, ଆଉ ସ୍କୁଲର ପୁରୁଣା ପିଲା ବି ଅଛନ୍ତି। ଆଉ ହେଉଛି ପରିବେଶ ସୁରକ୍ଷା ପାଇଁ ମୁଁ ନିଜ ଘରେ ଗଛ ଉତାରିକି ଲୋକଙ୍କୁ ଦିଏ, ଆଉ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ କୁହେ। ମଞ୍ଜି ଲିମ୍ବ, ବେଲ, ଗଙ୍ଗଶିଉଳି, ଚାକୁଣ୍ଡା, ବରକୋଳି, ଖଜୁରୀ ଏ ମଞ୍ଜି ସବୁ ରାସ୍ତାରେ ବୁଣେ। କେନ୍ଦ୍ରାପଡ଼ା, ସାଲେପୁର, ନିଶ୍ଚିନ୍ତ କୋଇଲି, ହେଉଛି ପୁରୀ, ହେଉଛି ବ୍ରହ୍ମଗିରି, ଶିରୋଳି ମହାବୀରି, କାକଟପୁର, ଗୋପ, ଅସ୍ତରଙ୍ଗ, ଚାରିଛକ, ନିଆଳି, ରତନପୁର, ଆଉ ଜଗତସିଂହପୁର, ତାପରେ ହେଉଛି ଆମର ନୟାଗଡ଼, ଏଇ ଏରିଆରେ ସବୁ ମୁଁ ବୁଣିଛି। ବିଶ୍ୱନାଥ ବୃକ୍ଷର ବନ୍ଧୁ ଭାବେ କେବଳ ନିଜର ଖ୍ୟାତି ଆଣିନାହାନ୍ତି, ବରଂ ଅନେକ ଜାଗାରେ ସବୁଜିମା ସୃଷ୍ଟି କରି ପରିବେଶର କରିଛନ୍ତି ଉନ୍ନତି। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।